ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜିଠୁ ଆରମ୍ଭ ହେଉଛି ପ୍ରସିଦ୍ଧ ଖଣ୍ଡଗିରି ମେଳା ଅପେରା ଓ ଦୋକାନ ଖୋଲିବାକୁ ନାହିଁ ଅନୁମତି ରାଜ୍ୟରେ ଆଜିଠୁ ଖୋଲିଲା ଶିକ୍ଷାନୁଷ୍ଠାନ ଦିନ ଦଶଟାରୁ ଅପରାହ୍ନ ଚାରିଟା ପର୍ଯ୍ୟନ୍ତ ହେବ କ୍ଲାସ୍ କୋଭିଡ଼ ସ୍ଥିତିରେ ସୁଧାର ଆସିବା ପରେ ଆଜିଠାରୁ ପୁଣି ଆରମ୍ଭ ଏମ୍ସରେ ଓପିଡ଼ି ସେବା ରାଜ୍ୟରେ ଆଉ କୋଡ଼ିଏ ମୁଣ୍ଡ ନେଲା କରୋନା ମୃତକଙ୍କ ସଂଖ୍ୟା ଆଠ ହଜାର ସାତଶହ ଚଉବନ ଛୁଇଁଲା ମହିଳାଙ୍କ ବ୍ୟାଙ୍କ୍ ଆକାଉଣ୍ଟକୁ ହ୍ୟାକ୍ କରି ଲୁଟ୍ କରିବା ଘଟଣାରେ ପାଞ୍ଚ ଜଣ ସାଇବର ଲୁଟେରା ଗିରଫ ବାଲେଶ୍ୱର ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ବୈଠକ କୋହଳ ହେବ କି ନାହିଁ ନିର୍ବାଚନ ପ୍ରଚାର କଟକଣା ଆଜି ପବିତ୍ର ମାଘ ସପ୍ତମୀ କରୋନା କଟକଣା ମଧ୍ୟରେ ସରିଲା ମାଘ ବୁଡ଼ ଆସନ୍ତା ନଅ ତାରିଖରୁ ପୁଣି ପଶ୍ଚିମା ଝଡ଼ ତାଣ୍ଡବ ଦେଖିବାକୁ ମିଳିବ ଏହାର ପ୍ରଭାବରେ ଆଜିଠାରୁ ଦୁଇ ଦିନ ପାଇଁ ରାଜ୍ୟରେ ଘନ କୁହୁଡ଼ି ଅନୁଭୂତ ହେବ ହିନ୍ଦୁସ୍ତାନୀ ସଙ୍ଗୀତ ଗୁରୁ ଦାମୋଦର ହୋତାଙ୍କର ଦେହାନ୍ତ ହୃଦ୍ଘାତରେ ମୃତ୍ୟୁ ହୋଇଥିବା ସୂଚନା ଅସୁସ୍ଥ ବିଚାରାଧୀନ କଏଦୀଙ୍କୁ ଅଧା ବାଟରୁ ଉଠାଇ ନେଲେ ସମ୍ପର୍କୀୟ ଭଞ୍ଜନଗର କୋଟିଆରେ ପ୍ରଚାର ବେଳେ ପ୍ରାର୍ଥୀଙ୍କୁ ଆନ୍ଧ୍ର ଏଜେଣ୍ଟଙ୍କ ବିରୋଧ ପୋଲିସ କହିଲା ନିର୍ବାଚନରେ ବାଧା ଉପୁଜିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦଶାହା କାର୍ଯ୍ୟରେ ଗାଁକୁ ଯାଇଥିଲେ ପରିବାର ଲୋକ ଫେରିବା ବେଳକୁ ପୂରା ଘର ଖାଲି ଅଠର ଲକ୍ଷ ସୋନାଚୁରୀ ଭୁବନେଶ୍ୱର विरळ ममला स्वामी जौतुक निर्तना अभि आणलेे अठस्तरी वर्षीय स्त्री लक्ष्नौ उत्तर प्रदेश दिल्ली दिल्लीवर आजीठू बाजला घटी खोल स्कुल कलेज आयसिएसई आईएसई सेमीस्टर ओान परिक्षाफळ प्रकाशित विधानसभा निर्वाचन निर्वाचनं आज बिजनुरे प्रधानमंत्री मोदी मुख्यमंत्री जोगी सभा शेष शेषाला केंद्र सरकारी कर्मचारी वर्क फ्रम होम गोटे पान विशिष्ट टीका टी लाइट को भारतीय औषध महानियन्त्रक जरुरी व्यवहार पनि अनुमति दिन्छ अमेरिक्र दाबी युक्रेन उपरे आक्रमण पनि सतुरी पर्सेन्ट प्रस्तुति गरिसिया अमेरिक्र चबिस गुण ह्रास पला करोना चौबिस घन्टा पचास हजार नुआ नजिट